ମୁଁ ଆଉ ବୋଉ ରାତିର ବଳକା ଭାତକୁ ନେଇ ଫ୍ରାଏଡ୍ ରାଇସ୍ କରିଥିଲୁ। କାହିଁକିନା ପଖାଳ ଖାଇବା ଅବସ୍ଥା ତ କାହାର ନଥିଲା। କାହାକୁ ଜ୍ୱର ତ ଥଣ୍ଡା ତ କାଶ। ବୋଉ କଡ଼େଇ ବସେଇ ଜିରା ଫୁଟେଇ ସେଥିରେ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇ କିଛି ସମୟ ଫ୍ରାଏ କଲା। ଆଉ ତାପରେ ଝୁଡ଼ଙ୍ଗ, ଫୁଲକୋବି, ପତ୍ରକୋବି ଆଉ ଗାଜରକୁ ଆଡ଼୍ କରି ଘାଣ୍ଟି ଦେଇ କଭର୍ କରିଦେଲା। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ତାପରେ ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏଁ ଫ୍ରାଏ କଲା। ରାତିରେ ଭିଜେଇକି ରଖିଥିଲା ବୁଟ ଚଣା ତାକୁ ସିଝେଇ ଦେଇଥିଲା, ଏବେ ଆଡ଼୍ କରିଦେଲା। ଆଉ ଏବେ ଏଥିରେ ଟମାଟୋ, ହଳଦୀ, ଲୁଣ, ଚିଲି ପାଉଡ଼ର, କୋରିଏଣ୍ଡର ପାଉଡ଼ର ଆଉ ଚିକେନ୍ ମସଲାକୁ ଆଡ଼୍ କରି ପୁଣି ଥରେ ଘାଣ୍ଟି ଦେଇ କଭର୍ କରିଦେଲା। ଆଉ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ତାପରେ ଟିକେ ଲୋ ଫ୍ଲେମ୍କୁ ଆଣି 10ରୁ 15 ମିନିଟ୍ ପରିବା ସିଝିବା ଯାଏଁ ଫ୍ରାଏ କରିଦେଲା। ଏବେ ଏଥିରେ ବଳକା ଭାତକୁ ଆଡ଼୍ କରିଦେଲା। ଘାଣ୍ଟି ଦେଇ 2ରୁ 3 ମିନିଟ୍ ପାଇଁ କଭର୍ କରିଦେଲା ତାକି ଭାତରେ ସବୁ ଫ୍ଲେଭର୍ ଆସିଯିବ। ବହୁତ ଟେଷ୍ଟି ଥିଲା। ଟ୍ରାଏ କରିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।